ହାଏ, ମୁଁ ଓଡ଼ିଆ କୁଟୁସ୍ ଫୋର୍। ଏ କାହାଣୀ ହେଉଛି ଜଣେ ରାଜାଙ୍କର। ଜଣେ ରାଜା ଥିଲେ। ରାଜାଙ୍କୁ ଗୋଟେ ରାତିରେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ଦେଖନ୍ତି କି ତାଙ୍କର ସବୁ ଦାନ୍ତ ଗୋଟେ ଗୋଟେ କରି ଗଳି ପଡ଼ୁଛି ଏବଂ ରାଜା ସକାଳୁ ଉଠି ବହୁତ ଅସ୍ତବ୍ୟସ୍ତ ହେଇଯାଆନ୍ତି ଏବଂ ତାଙ୍କ ମହଲରୁ ଜଣେ ଜ୍ୟୋତିଷଙ୍କୁ ଡାକନ୍ତି। ଜ୍ୟୋତିଷଙ୍କୁ ତାଙ୍କ ସ୍ୱପ୍ନ ବିଷୟରେ ସବୁ କୁହନ୍ତି। ଜ୍ୟୋତିଷ ଏକଥା ଶୁଣି ରାଜାଙ୍କୁ କୁହନ୍ତି କି ଏ ସ୍ୱପ୍ନର ମାନେ ହେଉଛି ତୁମ ପରିବାରର ସମସ୍ତ ସଦସ୍ୟ ତୁମ ଆଖି ସାମ୍ନାରେ ଜଣେ ଜଣେ କରି ମରିଯିବେ। ଏକଥା ଶୁଣିବା କ୍ଷଣେ ରାଜାଙ୍କୁ ବହୁତ ରାଗ ଆସେ ଏବଂ ଜ୍ୟୋତିଷଙ୍କୁ ଜେଲରେ ବନ୍ଦୀ କରିଦିଅନ୍ତି। ତାପର ଦିନ ରାଜା ଆଉ ଜଣେ ଜ୍ୟୋତିଷଙ୍କୁ ତାଙ୍କ ମହଲକୁ ଡାକନ୍ତି ଏବଂ ତାଙ୍କୁ ତାଙ୍କ ସ୍ୱପ୍ନର ମାନେ ପଚାରନ୍ତି। ସେ ଜ୍ୟୋତିଷ ହସିକି କୁହନ୍ତି କି ମହାରାଜ, ଏ ସ୍ୱପ୍ନର ମାନେ ହେଉଛି ତୁମ ଆୟୁଷ ତୁମ ପରିବାରର ସଦସ୍ୟଙ୍କଠୁ ଅଧିକ ଲମ୍ବା ହେବ। ରାଜା ଜ୍ୟୋତିଷଙ୍କ କଥା ଶୁଣି ବହୁତ ଖୁସି ହେଇଯାଆନ୍ତି ଏବଂ ଖୁସିରେ ଜ୍ୟୋତିଷଙ୍କୁ ଅନେକ କିଛି ଉପହାର ଦିଅନ୍ତି। ଦେଖ, ଦୁଇ ଜଣ ଜ୍ୟୋତିଷଙ୍କର କହିବାର ଅର୍ଥ ଗୋଟିଏ ହିଁ ଥିଲା, କିନ୍ତୁ କହିବାର ତରିକା ଅଲଗା ଥିଲା। ଶବ୍ଦ ଅଲଗା ଥିଲା, କିନ୍ତୁ ମାନେ ସମାନ ଥିଲା। ଦେଖ, ତୁମ ପାଖରେ ଯଦି କହିବାର ଅର୍ଥ ଠିକ୍ ଥିବ ଏବଂ କହିବାର ଶବ୍ଦ ଠିକ୍ ଥିବ, ନେଗେଟିଭ୍ କଥାକୁ ବି ପଜିଟିଭ୍ ତରିକାରେ କହିପାରିବ। ଠିକ୍ ସେହିପରି ଗୋଟେ ଅନ୍ଧ ଲୋକ ରାସ୍ତାରେ ଭିକ ମାଗୁଥିଲେ। ତାଙ୍କ ସାମ୍ନାରେ ଗୋଟେ ଟୋକେଇ ଥିଲା ଏବଂ ତାଙ୍କ ସାଇଡ଼୍ରେ ଗୋଟେ କାଗଜରେ ବଡ଼ ବଡ଼ ଅକ୍ଷରରେ ଲେଖା ଥିଲା କି ମୁଁ ଆଖିରେ ଅନ୍ଧ, ମୋତେ କିଛି ଦାନ କରିକି ଯାଅ। ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଲୋକ କିଛି ଖୁଚୁରା ପଇସା ପକେଇଥିଲେ। ଗୋଟେ ଦିନ ଗୋଟେ ଲୋକ ସେ ଅନ୍ଧକୁ ନୋଟିସ୍ କଲେ। ସେ ଲୋକ ଜଣକ ସେ ଅନ୍ଧ ଲୋକଙ୍କୁ ପାଖକୁ ଯାଆନ୍ତି ଏବଂ ତାଙ୍କୁ କୁହନ୍ତି, କ'ଣ ମୁଁ ଆପଣ କାଗଜରେ କିଛି ଅଲଗା ଲାଇନ୍ ଲେଖିପାରିବି? ଅନ୍ଧ ଲୋକଟି ପରମିସନ୍ ଦେଇଦେଲେ ଏବଂ ସେ ଲୋକ ଜଣଙ୍କ କାଗଜକୁ ଓଲଟାଇକି ଅଲଗା ଲାଇନ୍ ଲେଖିଦେଇ ପଳେଇଗଲେ। ଏସବୁ ହେବା ପରେ ଯିଏ କେହି ବି ଅନ୍ଧ ଲୋକଟି ଟୋକେଇରେ ପଇସା ପକାଇବାକୁ ଲାଗିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଟୋକେଇରେ ପଇସା ଭରିଗଲା, ଯେମିତିକି ଗୋଟେ ସପ୍ତାହର ପଇସା ଗୋଟେ ଦିନରେ ହେଇଗଲା। ଏବଂ ସେଇ ଲୋକ ଜଣଙ୍କୁ ସନ୍ଧ୍ୟାରେ ଅନ୍ଧ ଲୋକ ପାଖକୁ ଯାଆନ୍ତି ଏବଂ ଅନ୍ଧ ଲୋକଟି କୁହନ୍ତି କି ତୁମେ ଏମିତି କ'ଣ ଲେଖିଲ, ସମସ୍ତେ ଦାନ କରିବାକୁ ଲାଗିଲେ? ଲୋକଟି ହସିକି କହିଲେ, ପ୍ରଥମେ ଏଥିରେ ଲେଖା ଥିଲା କି ମୁଁ ଆଖିରେ ଅନ୍ଧ, ମୋତେ କିଛି ଦାନ କରିକି ଯାଅ, କିନ୍ତୁ ମୁଁ ତାକୁ ଲିଭେଇକି ମୁଁ ଲେଖିଦେଲି ଆଜିର ଦିନ କେତେ ସୁନ୍ଦର ଅଛି, ଯେମିତି ତୁମେ ତୁମ ଆଖିରେ ଦେଖିପାରୁଛ କିନ୍ତୁ ମୁଁ ନୁହଁ। ବାସ୍, ମୁଁ ଏହି ଲାଇନ୍ ହିଁ ଲେଖିଦେଇଥିଲି। ତ ଦେଖ, ତୁମେ ଏତେ ବି କିଛି କୁହ ନା କି ଲୋକ ତୁମ ଚୁପ୍ ହେବାକୁ ଅପେକ୍ଷା କରିବେ, କିନ୍ତୁ ଏମିତି କହିକି ଚୁପ୍ ହେଇଯାଅ କି ଲୋକ ଆଉ ଥରେ ଶୁଣିବାକୁ ଇଚ୍ଛା କରିବେ। ଯିଏ କଥା କହିବା ଶିଖିଗଲା ନା, ସେ ପୁରା ଦୁନିଆକୁ ଜିତିପାରିବ।